ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ସିରିଜର ପ୍ରଥମ ଭିଡିଓରେ ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଖି ସିଦ୍ଧ ମଠର ସିଦ୍ଧ ଜଗନ୍ନାଥ ଭିଡିଓଟିକୁ ମୁଁ ବହୁତ ଜଲ୍ଦି ଆଣିବା ପାଇଁ ଚେଷ୍ଟା କରିଛି। କଣ ଆପଣମାନେ ଜାଣନ୍ତି, ଆମ ବଳଦେବଜୀଉ ଗୋସାଇଙ୍କ ମନ୍ଦିର ଠାରୁ ଅଧିକ କିଛି ରହସ୍ୟମୟ ତଥ୍ୟ ଆମର ଏହି ସିଦ୍ଧ ମଠରେ ଥିବା ସିଦ୍ଧ ଜଗନ୍ନାଥଙ୍କ ମନ୍ଦିରରେ ଲୁଚି ରହିଛି? ଆମର ଏହି ସିଦ୍ଧ ମଠର ନାମ ଜଣେ ସିଦ୍ଧ ବାବାଙ୍କ ନାଁକୁ ନେଇ ସୃଷ୍ଟି ହୋଇଛି। ମନ୍ଦିରର ଜଣେ ବହୁ ପୁରାତନ ପୂଜାରୀଙ୍କୁ ସେଇ ସିଦ୍ଧ ବାବାଙ୍କ ନାଁ ପଚାରିବାରୁ ସେ ଆମକୁ ବାରମ୍ବାର ବାରଣ କଲେ ସେ ନାଁକୁ ଲୋକଲୋଚନକୁ ନ ଆଣିବା ପାଇଁ। ସେଇ ସିଦ୍ଧ ବାବା ଜଣକ ପ୍ରତ୍ୟେକ ଦିନ ପୁରୀରୁ ମହାପ୍ରସାଦ ଆଣି ଜଗନ୍ନାଥଙ୍କୁ ଭୋଗ ଲଗାଉଥିଲେ। କିନ୍ତୁ ଗୋଟେ ରହସ୍ୟମୟ କଥା କଣ ଜାଣିଛନ୍ତି? ସେ ଜଗନ୍ନାଥ ସିଦ୍ଧ ଜଗନ୍ନାଥ ନଥିଲେ। କେବଳ ଜଗନ୍ନାଥଙ୍କର ଗୋଟିଏ ପ୍ରତିମା ଏଠାରେ ପୂଜା ପାଉଥିଲା। ଆପଣମାନେ ଭାବୁଥିବେ, ସିଦ୍ଧ ବାବାଙ୍କ ଦ୍ୱାରା ଏସବୁ ସମ୍ଭବ କେମିତି ହେଉଥିଲା? ପ୍ରତ୍ୟେକ ଦିନ ଜଣେ କେମିତି କେନ୍ଦୁଝରରୁ ପୁରୀ ଯାଇ ଠାକୁରଙ୍କ ପାଇଁ ମହାପ୍ରସାଦ ଆଣି ତାଙ୍କୁ ଭୋଗ ଲଗାଇ ପାରିବ? ଆମ ସିଦ୍ଧ ମଠର ଚଉବଚା ଠାରୁ ପୁରୀ ପର୍ଯ୍ୟନ୍ତ ଏକ ଗୁପ୍ତ ସୁଡ଼ଙ୍ଗଟିଏ ଥିଲା, ଯେଉଁ